ବାଲେଶ୍ୱରରେ ବିଜେଡିର ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ସହିତ ସନ୍ଧ୍ୟାରେ ବାଲେଶ୍ୱର ସହରରେ ବିଶାଳ ରୋଡ୍ ଶୋରେ ସାମିଲ ହୋଇଥିଲେ। ସନ୍ଧ୍ୟା 6:50 ସମୟରେ ସେ ସହରର ଓଟି ରୋଡ୍ ସ୍ଥିତ ଡିଆଇସି ଛକଠାରେ ପହଞ୍ଚି ପ୍ରଥମେ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ରୋଡ୍ ଶୋ ଆରମ୍ଭ କରିଥିଲେ। ସେ ପ୍ରଥମେ ବାଲେଶ୍ୱରବାସୀଙ୍କୁ ଜୁହାର ଜଣାଇଥିଲେ। ଡିଆଇସି ଛକରେ ରୋଡ୍ ଶୋ ଆରମ୍ଭ କରି ସେ ଜନସାଧାରଣଙ୍କୁ କହିଥିଲେ ଯେ ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ, ଯାହାଫଳରେ ମୁଖ୍ୟମନ୍ତ୍ରୀ ଆହୁରି ଭଲ କାମ କରିବେ। ମୁଖ୍ୟମନ୍ତ୍ରୀ ପ୍ରଥମେ ଦସ୍ତଖତ କରିବେ, ଯାହାକି ବିଜୁଳି ବିଲ୍କୁ ଛାଡ଼ କରିବେ। ଏହାଛଡ଼ା ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇନାହାନ୍ତି ସେମାନେ BSKY କାର୍ଡ଼ ପାଇବେ ବୋଲି ଶ୍ରୀ ପାଣ୍ଡିଆନ କହିଥିଲେ। ସେ କହିଥିଲେ ଯେ ମୁଁ ଜାଣିବାରେ ବାଲେଶ୍ୱର ସହରରେ ବହୁ ପରିବାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇନାହାନ୍ତି, ସେମାନେ BSKY କାର୍ଡ଼ ପାଇବେ। ଏହା ବ୍ୟତୀତ ମିଶନ ଶକ୍ତି ମାଆମାନେ ମଧ୍ୟ ଭତ୍ତା ପାଇବେ। ଆପଣମାନେ ବହୁ ସଂଖ୍ୟାରେ ଆସି ଆଶୀର୍ବାଦ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବା ସହ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ବୋଲି ସେ କହିଥିଲେ। ଏହାପରେ ସେ ପୁଲିସ ଲାଇନ୍ ଛକ, ଷ୍ଟେସନ ଛକ ହୋଇ ଫାଣ୍ଡି ଛକରେ ପହଞ୍ଚିଥିଲେ। ସେଠାରେ ଶ୍ରୀ ପାଣ୍ଡିଆନ କହିଥିଲେ ଯେ ନୂଆ ଓ ସ୍କଲାରସିପ୍ ଯୋଜନାରେ ବର୍ତ୍ତମାନ କଲେଜରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ଏଥିରେ ଉପକୃତ ହେଉଛନ୍ତି। ବିଶେଷ କରି 98% ଏହି ସ୍କଲାରସିପ୍ ପାଇବେ। ଛାତ୍ରମାନେ ପୂର୍ବରୁ 9,000 ସ୍କଲାରସିପ୍ ପାଉଥିବା ବେଳେ ଏବେ 12,000 ପାଇବେ। ସେହିପରି ଛାତ୍ରୀମାନେ ପୂର୍ବରୁ 10,000 ସ୍କଲାରସିପ୍ ପାଉଥିବା ବେଳେ ଏବେ ସେମାନେ 14,000 ପାଇବେ। ଏଣୁ ଆମ ମୁଖ୍ୟମନ୍ତ୍ରୀ ଭଲ କାମ କରୁଛନ୍ତି କି ନାହିଁ ବୋଲି ଜନସାଧାରଣଙ୍କୁ ପ୍ରଶ୍ନ କରିଥିଲେ ଏବଂ ଲୋକେ ଉତ୍ତରରେ ହଁ ବୋଲି କହିଥିଲେ। ଶ୍ରୀ ପାଣ୍ଡିଆନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହୋଇ ଚିଡ଼ିଆପୁଲ ସିନେମା ଛକ ପହଞ୍ଚିଥିଲେ। ସେଠାରେ ଲୋକମାନଙ୍କୁ ସ୍ୱାଗତ କରିବା ସହ ବହୁ ଲୋକଙ୍କୁ ସହ ହାତ ମିଳାଇଥିଲେ। ପରେ ସେଠାରେ ବାହାରି ମୋତିଗଞ୍ଜ ମାର୍କେଟ ହୋଇ ଟାଉନ ଥାନା ସହ ବାଲେଶ୍ୱର ପୌର ପରିଷଦ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଶ୍ରୀ ପାଣ୍ଡିଆନ କହିଥିଲେ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସମାଜକୁ ଭଲ ପାଆନ୍ତି, ଏହାଛଡ଼ା ସେ ମୁସଲିମ ଭାଇ ଭଉଣୀମାନଙ୍କୁ ବେଶୀ ଭଲ ପାଆନ୍ତି। ବାଲେଶ୍ୱରରେ ଏକ ହଜ୍ ହାଉସ୍ କରାଯିବା ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା, ଏଣୁ ବାଲେଶ୍ୱରରେ ଏକ ମଦ୍ରାସା ହାଉସ୍ କରାଯିବ। ଏହା ସହ ମଦ୍ରାସା, ମସଜିଦ୍, କବ୍ରସ୍ତାନ ଆଦି ଗୁଡ଼ିକରେ ମଧ୍ୟ ଉନ୍ନତିକରଣ କରାଯିବ। ଏହାଛଡ଼ା ସ୍ୱତନ୍ତ୍ର ଭାବେ ମଦ୍ରାସାର ଉନ୍ନତିକରଣ ପାଇଁ ଯାହା ଆବଶ୍ୟକ ତାହା କରାଯିବ ବୋଲି ଏହି ରୋଡ୍ ଶୋ ଅବସରରେ ଶ୍ରୀ ପାଣ୍ଡିଆନ କହିଛନ୍ତି। ଏହାଛଡ଼ା ସେ କହିଛନ୍ତି ଯେ ଗତଥର ନିର୍ବାଚନରେ ସାଂସଦ କ୍ଷେତ୍ରରେ ଟିକେ ଏପଟ ସେପଟ ହୋଇଥିଲା, କିନ୍ତୁ ଚଳିତ ନିର୍ବାଚନରେ ତାହାକୁ ନ ଦୋହରାଇ ଗୋଟିଏ ସାଂସଦ ଏବଂ ଗୋଟିଏ ବିଧାୟକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ସେ ଅପିଲ କରିଥିଲେ। ପରେ ସେ ଗୋଡ଼ାପୋଖରୀରେ ନିଜର ରୋଡ୍ ଶୋକୁ ଶେଷ କରିବା ଅବସରରେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀ ନିଜ ପରିବାର ଭାବି କାର୍ଯ୍ୟ କରୁଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ବ୍ୟାସକବି ଫକୀରମୋହନଙ୍କ ଜନ୍ମପୀଠର ଉନ୍ନତିକରଣ ପାଇଁ 5 କୋଟି ଦେଇଛନ୍ତି। ଏହି ରୋଡ୍ ଶୋରେ ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାର, ସଦର ବିଧାୟକ ପ୍ରାର୍ଥୀ ସ୍ୱରୂପ କୁମାର ଦାସ ଉପସ୍ଥିତ ରହିଥିଲେ। ଚଳଚ୍ଚିତ୍ର ଅଭିନେତ୍ରୀ ଜିନା ସାମଲଙ୍କ ସହ ରାସ୍ତା କଡ଼ରେ ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ। ବିଜେଡି କର୍ମୀ ଶହ ଶହ ସଂଖ୍ୟାରେ ବାଇକ୍ ରାଲି କରି ସହର ପରିକ୍ରମା କରୁଥିବା ଲକ୍ଷ୍ୟ କରାଯାଇଥିଲା।